ଏହି ପାଞ୍ଚଟି ମୋବାଇଲ ପାଇଁ ପୁରା ଭାରତ ବର୍ତ୍ତମାନ ସମୟରେ ଅପେକ୍ଷାରେ ରହିଛି। ତେବେ ଆମେ ଦେଖିବା ଏହି ଭିଡିଓରେ କେଉଁ କେଉଁ ମୋବାଇଲ ଆଗକୁ ଆସିବାକୁ ଯାଉଛି। ପ୍ରଥମରେ ହେଲା ଗୁଗଲ ପିକ୍ସେଲ। ଏହା ବିଷୟରେ ଅଫିସିଆଲ କିଛି ତଥ୍ୟ ଦିଆଯାଇ ନାହିଁ। ଏମିତି କୁହାଯାଉଛି ଆଗକୁ ଆସୁଥିବା ଡେଭଲପର କନଫରେନ୍ସରେ କହି ପରେ ଗୁଗଲ। ତେବେ ଏହି ଫୋନରେ ଆସିବ 6.1 ଇଞ୍ଚର ଡିସପ୍ଲେ, 1400 ନିଟ୍ସର ବ୍ରାଇଟନେସ୍ ଓଲେଡି ଆସିବ, ଆଉ 64 ମେଗାପିକ୍ସେଲ ମେନ କ୍ୟାମେରା, 13 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ କ୍ୟାମେରା, 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଆଣ୍ଡ୍ରଏଡ 14 ଆସିବ। ଆଉ ଏହି ଫୋନର ମୂଲ୍ୟ 50,000 ଭିତରେ ଆସିବ। ଦ୍ୱିତୀୟରେ ମୋଟୋରୋଲା ଏଜ୍ 50 ପ୍ରୋ ମୋଟୋରୋଲା ଲଞ୍ଚ କରିବ ତାର ଏହି ଫ୍ଲାଗସିପ୍ ଫୋନ। ଆଉ ଏଆଇ ମଧ୍ୟ ଆସିବ। ଏହା ସହିତ 6.7 ଇଞ୍ଚର 1.5K ରେଜଲ୍ୟୁସନ ଓଲେଡି ଡିସପ୍ଲେ ସହ 144 Hz ରିଫ୍ରେଶ ରେଟ୍ ଆଉ 50 ମେଗାପିକ୍ସେଲ କ୍ୟାମେରା, ଯେଉଁଥିରେ ଆପଣ ଏଇଟିକେ ଭିଡିଓ ଉଠେଇ ପାରିବେ। ସେହିପରି 125 ୱାଟ ଚାର୍ଜର ସ୍ପିଡ୍ ସପୋର୍ଟ ଆସିବ। ତୃତୀୟରେ ୱାନପ୍ଲସ୍ ନର୍ଡ C4 ଏହି ଫୋନଟି ଲଞ୍ଚ ହେବ ଏପ୍ରିଲ 1ରେ ଆସିବ। ଏଥିରେ ମିଳିବ ସ୍ନାପଡ୍ରାଗନ 7 ଜେନ୍ 3ର ପ୍ରୋସେସର ସହ 8GB ରାମ 256GB ଷ୍ଟୋରେଜ ମିଳିବ, ଆଉ 100 ୱାଟର ସ୍ପିଡ୍ ଚାର୍ଜ ସପୋର୍ଟ, 5000 mAh ର ବ୍ୟାଟେରୀ ମିଳିବ। 4 ନମ୍ବରରେ ରହିଛି ସାମସଙ୍ଗ ଗ୍ୟାଲେକ୍ସି M55। ଏହି ମୋବାଇଲରେ ଏକ୍ସପେକ୍ଟ କରାଯାଉଛି କି ସ୍ନାପଡ୍ରାଗନ 7 ଜେନ୍ 1ର ଆସିବ 8GB ରାମ 256GB ଷ୍ଟୋରେଜ ଆଉ 50 ଏବଂ 64 ମେଗାପିକ୍ସେଲ ମେନ କ୍ୟାମେରା ସହିତ ଆଣ୍ଡ୍ରଏଡ 14 ସହିତ। କୁହାଯାଉଛି ଏହି ମୋବାଇଲର ଦାମ 30,000 ମଧ୍ୟରେ ଆସିବ। 5ରେ ହେଲା ରିଏଲମି GT5 ପ୍ରୋ। ଏହି ମୋବାଇଲ ଫ୍ଲାଗସିପ୍ ଫୋନ ଆଣିବ, ଆଉ ଏହି ମୋବାଇଲର ସ୍ପେସିଫିକେସନ IQ/12 ସୀମିତ ସ୍ପେସିଫିକେସନ ହବ। ସେମିତି ଏଥିରେ 100 ୱାଟର ଚାର୍ଜ ସପୋର୍ଟ ସହିତ 6.7 ଇଞ୍ଚର କର୍ଭ ଡିସପ୍ଲେ, 4500 ନିଟ୍ସ ସହିତ ଆଣ୍ଡ୍ରଏଡ 14 ଆସିବ। ସ୍ନାପଡ୍ରାଗନ 8 ଜେନ୍ 3ରେ ଆସିବ। ଭିଡିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।